ବିଲର ଧାନରେ ପୋକ ଲାଗିଯାଇଥିଲା। ତେଣୁ ସକାଳେ ସକାଳେ ବିଷ ପକାଇକି ଆସିଲୁ। ଏବେ କିଛି ପେଣ୍ଟିଂ କରିବା, ପେସେନ୍ସ ତ ନାହିଁ, ଆଉ ବହୁତ ଥକିଗଲୁଣି। ଫିର ବି କିଛି ଗୋଟେ କରିବା। ଭିଡ଼ିଓ 2 ଦିନ ହେଲା ପଡ଼ିନାହିଁ। ଆଉ ସେକେଣ୍ଡ କଥା ହେଲା, ମୋ ଭିଡ଼ିଓକୁ କେହି ଦେଖୁନାହାନ୍ତି। ପ୍ଲିଜ୍ ଓଡ଼ିଶାବାସୀ ଆଟଲିଷ୍ଟ ମୋ ଭିଡ଼ିଓକୁ ଦେଖନ୍ତୁ। ପେଣ୍ଟିଂ ମୋର ଯଦି ଭଲ ଲାଗୁଥାଏ ତେବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ନହେଲେ ସବସ୍କ୍ରାଇବ୍ କରିବେ ନାହିଁ। ଦେଖନ୍ତୁ, ଆଟଲିଷ୍ଟ ଦେଖନ୍ତୁ। ଭିଡ଼ିଓ ବନେଇବା ସାଙ୍ଗମାନେ, ମୋର କିଛି ସେମିତି ବହୁତ ହାଇଫାଇ ଜିନିଷ ନାହିଁ, ଛୋଟ ମୋଟ ଜିନିଷ। ଦେଖନ୍ତୁ, ଏକ୍ରିଲିକ୍ କଲର୍ 20 ଟଙ୍କା ବାଲା ଏକ୍ରିଲିକ୍ କଲର୍। ମୋର ଏଇଟା କ'ଣ କୁହାଯାଉଛି, ଟ୍ରାଇପଡ୍ ବା ଯାହା ବି ହଉ ଭିଡ଼ିଓ ବନେଇବା ପାଇଁ ତାକୁ ଏଇଭଳି ମୁଁ ସେଟିଂ କରିକି ଭିଡ଼ିଓ ବନାଇ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଇଏ ମୋର ପେଣ୍ଟିଂ ବାକ୍ସ, ଯାହା ବି କୁହନ୍ତୁ, ଏଇଟା ହିଁ ମୋର ପେଣ୍ଟିଂ ବାକ୍ସ। ଆପଣମାନେ ଯାହା ବୁଝନ୍ତୁ, ଦେଖନ୍ତୁ। ଇଏ ମୋର ଏଥିରେ ପେଣ୍ଟିଂ ଅଛି। ମୁଁ ପ୍ରଥମେ ଦେଖାଇ ଦେଉଛି ମୁଁ କେମିତି ସେଟିଂ କରେ ଟ୍ରାଇପଡ୍କୁ ବା ଫୋନ୍ ଷ୍ଟାଣ୍ଡକୁ। ଦେଖନ୍ତୁ, ଏଇଭଳି ମୋ ହାତରେ ଏଇଟା ତିଆରି କରିଛି। ଏଭଳି ସପୋର୍ଟ ଦେଇକି ଏଭଳି ଏଇଠି ମୋବାଇଲଟା ରଖେ, ତାକେ ଆଉ ପଡ଼ି ନଯିବ। ତାର ରହେ ତ ମୂଳରେ ଟିକେ ଭାରି ଜିନିଷ ରଖିଦେଲେ ଆଉ ପଡ଼ିବନି। ଏମିତି ଫୋନ୍ଟା ଏଇଠି ରଖେ, ଗାଢ଼ର ଦେଇକି ଫୋନ୍ରେ। ଏଟାକୁ ମୁଁ ତ ଦେଖିପାରିବିନି, କାହିଁ ଅଲଗା ମୋବାଇଲ ଗୋଟେ ଥିଲେ ମୁଁ ଦେଖି ଦେଇଥାନ୍ତି। ଏଠି ବୁଝନ୍ତି, ଏଇଠି ହିଁ ମୋବାଇଲଟା ରଖେ। ଆଉ ଏଇଥିରେ ଆମର କିଛି ପେନ୍ ଅଛି, ବ୍ରସ୍ ପେନ୍ ଅଛି, ଏସବୁ ଅଛି। ଆଉ ଏଥିରେ ମୁଁ ଦେଖାଉଛି ପେଣ୍ଟିଂ କିଛି ପୂର୍ବରୁ କରିଥିବା କିଛି ପେଣ୍ଟିଂ ଦେଖାଉଛି। ଦେଖନ୍ତୁ, ଏଥିରେ ପ୍ଲେନ୍ ପେପର୍ ଅଛି। ଏଇଟା ବି ପ୍ଲେନ୍ ପେପର୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କୁ ଯଦି ଭଲ ଲାଗୁଥିବ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। କେହି ନୁହଁନ୍ତି, କମ୍ ସେ କମ୍ ଓଡ଼ିଆ ଭାଇମାନେ, ଓଡ଼ିଶାବାସୀ ସପୋର୍ଟ ତ କରନ୍ତୁ ପ୍ଲିଜ୍। ବିନା ସପୋର୍ଟରେ ଆଗକୁ ବଢ଼ି ହେବନି, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଏଇଟା ଦିବାଲିରେ କରିଥିଲି। ଆକାଶବତୀ ସ୍କାଇଲାଇଟ୍ ଲଣ୍ଠନ ଯିଏ କହୁଛନ୍ତି। ଦେଖନ୍ତୁ, ଆପଣମାନେ କୁହନ୍ତୁ କ'ଣ ଖରାପ ବା ଭଲ, ଆପଣମାନେ କମେଣ୍ଟ କରିକି ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଟଲିଷ୍ଟ କମେଣ୍ଟରୁ ହିଁ ଭଲ ଲାଗେ। କେହି କମେଣ୍ଟ ତ କରନ୍ତିନି, କି ଭ୍ୟୁ ବି ତ ନଥାଏ। 10-20 ଭ୍ୟୁ, ଏତେ ପରିଶ୍ରମ କଲା ପରେ ଭିଡ଼ିଓରେ 10-20 ଭ୍ୟୁ ଜମା ଆସୁଛି। ଆପଣମାନେ ଦେଖନ୍ତୁ, ଏଇଟା ଦିବାଲିରେ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ବି କରିଥିଲୁ। ଦେଖନ୍ତୁ, ମୋର ପେଣ୍ଟିଂ। ଭିଡ଼ିଓ ଅପଲୋଡ଼ ହେଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଓ ଭାଇନା ମୋର ଚ୍ୟାନେଲ୍ ନାମ, ଲିଙ୍କ୍ ବି ଡେସ୍କ୍ରିପ୍ସନ୍ରେ ପାଇଯାଇପାରିବେ। ସର୍ଚ୍ଚିଂରେ ଗୁଗଲ୍ରେ ବି ଡାଇରେକ୍ଟ ସର୍ଚ୍ଚ କରିଦେବେ ଓ ଭାଇନା, ପାଇଯାଇପାରିବେ। ସର୍ଚ୍ଚ କରିଦେଲେ ଗୁଗଲ୍ରୁ ଡାଇରେକ୍ଟ ଯାଇପାରିବେ, କାହିଁକିନା ୟୁଟ୍ୟୁବ୍ରୁ ସର୍ଚ୍ଚ କଲେ ଆସୁନାହିଁ। ୟୁଟ୍ୟୁବ୍ରେ ଟାଇପ୍ କରିକି ସର୍ଚ୍ଚ କଲେ ଆସିଯିବ, ନହେଲେ କ୍ରୋମ୍ରେ ଡାଇରେକ୍ଟ ସର୍ଚ୍ଚ କଲେ ଆସିଯିବ। ସେଇ ଥ୍ରୋରୁ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇପାରିବେ। ଦେଖନ୍ତୁ, ପେନସିଲ୍ରେ ଖରାପ ହେଇଛି, ଯଦି ଖରାପ ବି କମେଣ୍ଟ କରନ୍ତୁ, ଖରାପ ହେଇଛି ବୋଲି କୁହନ୍ତୁ। ଭଲ ହେଇଥିଲେ ବି ଭଲ କମେଣ୍ଟ ଦେଇପାରନ୍ତି। ଆଟଲିଷ୍ଟ ଦେଖନ୍ତୁ ତ, ସେଇ ଭ୍ୟୁ ବଢ଼ିଲେ
ଆଗକୁ କାମ କରିବା ପାଇଁ ଖୁସି ଲାଗିବ, ମନୋବଳ ବଢ଼ିବ। ଆପଣମାନେ ଚିନ୍ତା କରନ୍ତୁ, ଭିଡ଼ିଓଟିକୁ ଦେଖିବେ କି ନାହିଁ। ଦେଖନ୍ତୁ ଏ ସୁନ୍ଦର ପୁରୁଣା ପେଣ୍ଟିଂ। पेंटिंग मोर खराब लगुଥାଏ खराब होता ता भी मध्य जनातु, प्लीज जनातु, वीडियो को देखंतु, सपोर्ट करंतु प्लीज सांग माने। बिना आपणकर सहायता आम कहीं भी जड़े आगू को बढ़ी पारे ना। देखंतु आज किसी पेंटिंग करी भाभी आ प्लान चेंज हो गला, आ समय है समय भी नहीं हो कहीं मत पुणी कम को जावाक पड़ो, कम करने टाइम रे पहुँचा पड़ो। ए पेंटिंग रे बस टाइम ड्यूटी रे टाइम अभाव जो जा ड्यूटी करें प्रथम तो ड्यूटी करा पड़ो। देखो पेंसिल रे देखो देखो गणेश जी मंडला आर्ट सब बनवाई बहुत समय लगुच आज्ञा, बहुत समय लगुच कि खुशी लगे से भ्यूजटा हुए अधिक भ्यूज जो बढ़े तो खुशी लगे देखापी कम करने खुशी लगे ना मनटा भांगी जाए आपण मैंने भी जानी थे। देखो आंगुली टिपारे फुल करी वीडियो अच्छी यूट्यूब रे। देखो तो प्लीज सपोर्ट करूँ कहीं आम वीडियो बनाऊँ आपण मान मैंने सपोर्ट न करेंगे न देखिए तो क्या कर शिवजी शिवरात्रि उपलक्षे कर भी व्यूज ना कौन सी वीडियो रे व्यूज ना मत आज्ञा। अब्स्ट्रैक्ट पेंटिंग देखो तो खराब होते जनातु प्लीज, भल होते भी जन पारे एटलिस्ट देखु, सपोर्ट करूँ, सब्सक्राइब करूँ, लाइक करूँ प्लीज। जदि भल न लगु थाए मोर काम तेरे आप सब्सक्राइब न करि पारंती, यदि भल लगुच एटलिस्ट सपोर्ट करूँ, सब्सक्राइब करूँ, लाइक कमेंट शेयर सब करूँ।
ଓଡ଼ିଆ ଭାଇଟିକୁ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ। इलेक्शन समय सिंबल केमती करा जाए सेटा भी तार वीडियो करी इलेक्शन समय सिंबल केमती पार्टी सिंबल केमती करा जाए। इसको पेंटिंग मोर वर्षे है होगला वर्षे पार हो गला अगस्ट रे चैनल स्टार्ट करथिली वर्षे पार हो गला किंतु वाच टाइम भी है नहीं कि सब्सक्राइबर तो है 1500 सब्सक्राइबर होती वाच टाइम हो पार नहीं मोनेटाइजेशन होगापाई वाच टाइम हो पार नहीं व्यूज हो कौन वीडियो व्यूज नहीं कौन सी वीडियो व्यूज ना वर्ष है मो चैनल से 20 10 20 30 40 50 ये व्यूज आस आपण मन चाहिए आप सब करें सब क्राइटेरिया फुलफिल करें वीडियो को भाइराल भी करें आपण मान को ऊपर डिपेंड कर माने आपण मान हाथ सब देख पेंटिंग और भल खराब आप कमेंट करंतु देखो देखो ये फिक्स करी फिक्स कली दुईटा गार्डर रे मास्किंग टेप यूज करी नहीं मुझे ट्रांसपेरेंट टेप यूज कर दूसरी कहीं मो पेंटिंग शिखी ना प्रथम कथा है एमती जहाँ गॉड गिफ्ट भगवान जहाँ देती से आपण मान पाखे उपस्थापन कर प्लेट स्टील प्लेट यूज कर तो बहुत कलर हो पछ साइड यूज करी तो चलतु एबे गोटे छोट पेंटिंग टे शीघ्र शीघ्र करदे आसतु।
ସାଙ୍ଗମାନେ ଆଜି ପାଇଁ ବାସ୍ ଏତିକି। କାମ ଯଦି ମୋର ଭଲ ଲାଗୁଥାଏ ତେବେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।